ସନ୍ତୋଷ କୁମାର ବାରିକ। ହଁ, କ'ଣ ହେଇଥିଲା ଘଟଣା କହିଲେ? ଘଟଣା କିଛି ନାହିଁ, ମୁଁ ଜାଣିନାହିଁ ତାକୁ। ତା ସହିତ ମୋର କିଛି ପୂର୍ବ ଶତ୍ରୁତା ନାହିଁ। ସେ ଅଚାନକ ଆସିକି ଚାର୍ଜ କଲେ ମୋତେ। ଆଉ ସେ ଯେଉଁ ଘୋଡ଼ା ସାହି ଯେଉଁ ନେଇକି ଶମ୍ଭୁଆ ସାହୁ ବୋଲି ତା ପୁଅ ଯେଉଁ ଟୁକୁଲ ସାହୁ, ଲଗନ ସାହୁ ନା କଣ କହୁଥିଲି, ସେ ଥିଲା। ତା ସହିତ ଚାରି ପାଞ୍ଚ ଜଣ ଥିଲେ। ଆଉ ଆପଣ ଯେଉଁ ପହଲି ପିଲାଟା ଯେଉଁ ଥିଲା, ସାଧା ପଡ଼ାର କହୁଛନ୍ତି, ପହଲି ବୋଲି ପିଲାଟା। କେଉଁଠି, ସେଇ ରାଲି ଭିତରେ ମାରିଲେ ଆପଣ? ନା। କେଉଁ ଜାଗାରେ ହେଲା ଏଇଟା? ନା, ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ କୋଉଠୁ ଛକ, କୋଉଠୁ ପରେ ଯେଉଁ ଦୁର୍ଗାନ ଘର ପଛପଟେ ମୋତେ ଚାର୍ଜ କଲେ। ଆପଣ ଏକା ଥିଲେ ସେଠି? ଏକା ଥିଲି, ଭୂଷଣ ନେଇଥିଲି। ଆପଣ କେଉଁଥିରେ, ବାଇକ୍ରେ ଥିଲେ? ନା, ବାଇକ୍ ଥିଲା, ବାଇକ୍ ଥିଲା। ବାଇକ୍ ଆମ ସାନ ଭାଇ ନେଇଯାଇଥିଲା, ମୁଁ ଥିଲି ଆଉ ଫୋନ୍ କରିଥିଲି ଯିବା ପାଇଁ। ଧନୀ ଭୂଷଣ ନେଲେ। ଆଉ କ'ଣ ପାଇଁ ମାରିଛନ୍ତି ବୋଲି ଲାଗୁଛି ଆପଣଙ୍କୁ? କ'ଣ ପାଇଁ ମୁଁ ଆଜ୍ଞା କହିପାରିବିନି, ସେଇଟା ଜାଣିନାହିଁ। କାରଣ ତ ମୋର କେଉଁଥିରେ ଆପଣ ମାରିଛନ୍ତି? ମୋତେ ଆସି ଚାର୍ଜ କଲେ, ପ୍ରଥମେ ମାରଧର କଲେ, ଟଣା ଅଟା ଠେଲା ଧକ୍କା। ମାନେ ମୁଁ ତ ଅବଷ୍ଟାକଲ କଲି। ସେ ମାରଣାସ୍ତ୍ର କାଢ଼ି ଡିକି, ସ୍କୁଟି ଡିକି ଥିଲା, ତାଙ୍କ ଡିକି ବି ଥିଲା। କ'ଣ କ'ଣ ମାରଣ ଅସ୍ତ୍ର ଥିଲା? ଥିଲା, ଗୋଟେ ଭୁଜାଲି ଥିଲା ଆଉ ଆପଣ ଯେଉଁ ଥୋର ଟାଇପ୍ର, ବ୍ଲେଡ଼୍ ଟାଇପ୍ର। ମୁଁ ତ ଦେଖିନି ନା, ହାତ ଧରିଛନ୍ତି। ହଁ, ନାଇଁ, ଚା ଚାହା ତ ଲାଗିଛି, ମୁଁ ଆଉ ଜାଣିପାରିନି। ମୁଣ୍ଡ ମାଡ଼ ବ୍ଲିଡ଼ିଂ ହେଉଥାଏ। ହାତ ବି ହାତରେ ମାରିଛନ୍ତି, ବେକରେ ମାରିଦେଲେ। ମୁଁ ଟିକେ ବସି ପଡ଼ିଲି, ଫେର ବି ଲାଗିଛି ପଛପଟେ ମାଡ଼ କୋଟି ବେକଟା।